ଫ୍ରେଣ୍ଡସ୍, ମୁଁ ସୁସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଖାଣ୍ଟି ଓଡ଼ିଆ ରୋଷେଇକୁ। ଆଜି ମୁଁ ଗୋଟେ ନ୍ୟୁ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପାଓ ଭାଜି, ଯିଏକି ହେଲ୍ଦି ଆଉ ଟେଷ୍ଟି ଫୁଡ଼ ମଧ୍ୟ। ଆକୁ ଆପଣ ଘରେ କେମିତି ବନେଇବେ, ଇଜି ପ୍ରୋସେସ୍ରେ ଆଉ ହେଲ୍ଦି କେମିତି ବନେଇବେ, ତେବେ ଆସନ୍ତୁ ମୋର ଏଇ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ସବସ୍କ୍ରାଇବ୍ କରିଦେଇଛନ୍ତି ତେବେ ମୋର ରେସିପିଟିକୁ ଫଟାଫଟ ଦେଖନ୍ତୁ। ତେବେ ଯିବା ଆମର ରେସିପି ବନେଇବା, ଯାହାର ନାଁ କି ହେଉଛି ପାଓ ଭାଜି। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନେବା। ଭାଜିର ଆବଶ୍ୟକ ଉପକରଣ ଗୁଡ଼ିକୁ ଦେଖିନିଅନ୍ତୁ। ପ୍ରଥମେ ନିଅନ୍ତୁ ଆଳୁକୁ, ଆଳୁକୁ ସିଝେଇକି ଚୋପା ଛଡ଼େଇକି ମୁଁ ରଖିନେଇଛି। ତା ସହିତ କିଛି ପରିବା ନିଅନ୍ତୁ, ଯେମିତିକି ଟମାଟୋ, ବନ୍ଧାକୋବି, ଗାଜର, ବିନ୍ସ ଆଉ କ୍ୟାପ୍ସିକମ୍, ପିଆଜ, ଆକୁ ସବୁ ଛୋଟ ଛୋଟ ପିସ୍ କରି କାଟି ନିଅନ୍ତୁ, ପୁରା ବାରିକ କାଟି ନିଅନ୍ତୁ। ତା ସହିତ ନେଇଛି ରେଡ଼ିମେଡ଼୍ ଟମାଟୋ କେଚପ୍, ପାଣି ମସଲାରେ ନେଇଛି, ଶୁଖିଲା ମସଲାରେ ନେଇଛି, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆପଣ ଅଧିକ ମାତ୍ରାରେ ଏଥିରେ ଟିକେ ୟୁଜ୍ ହେଇଥାଏ, ଆର ଟେଷ୍ଟିଟା ବହୁତ ଭଲ ଲାଗିଥାଏ। ତା ସହିତ ଟିକେ ହଟ୍ ମସଲା ରଖିବା ପାଇଁ ନେଇଛି ଆମର ବ୍ଲାକ୍ ପେପର୍ ପାଉଡ଼ର ଆଉ ଗରମ ମସଲା। ତା ସହିତ ଧନିଆ ପତ୍ର ଚୁନା ଚୁନା କାଟି ନିଅନ୍ତୁ, କଞ୍ଚା ଲଙ୍କା 6-7ଟା ମୁଁ କାଟି ନେଇଛି। ତା ସହିତ ଛୋଟ ଛୋଟ କାଟି ନେଇଛି ଅଦା ରସୁଣ ଆଉ କିଛି ଲେମ୍ବୁ। ତା ସହିତ ନିଅନ୍ତୁ କସୁରୀ ମେଥି ଆଉ କିଛି ବଟର। ତା ସହିତ ତେଲ କିଛି ଅଳ୍ପ ଆଡ଼୍ ହେବ, ବଟର ଏଥିରେ ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ତା ସହିତ ପାଓ ଭାଜି ପାଇଁ ଆମର ବ୍ରେଡ୍ ଅଛି, ତ ମୁଁ ଆକୁ ବ୍ରେଡ଼୍କୁ ବି ରଖିନେଇଛି, ରେଡ଼ିମେଡ଼୍ ବ୍ରେଡ଼୍ ଆପଣ ଚାହିଁଲେ ଘରେ ବି ବନେଇକି ଖାଇପାରିବେ। ତ ପ୍ରଥମେ ଆମେ କଢ଼େଇ ଗରମ କରିବା, ତ ମୁଁ କଢ଼େଇ ବସେଇ ନେଇଛି ଅଲରେଡ଼ି, କଢ଼େଇକୁ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। କଢ଼େଇ ଆମର ଅଲରେଡ଼ି ଗରମ ହେଇଗଲାଣି, ତ ସେଥିରେ ଆମର ତେଲ ଦେବା, ତ ମୁଁ ତେଲ ଏଠି ଅଳ୍ପ ଆଡ଼୍ କରିବି। ତା ସହିତ ବଟର ମୁଁ 1 ଚାମଚ ଆଡ଼୍ କରିବି। ତ ବଟରକୁ ମେଲ୍ଟ ହେବା ପାଇଁ ଟିକେ ଗୋଳେଇ ନେବା। ତ ଫ୍ରେଣ୍ଡସ୍, ବଟର ବି ବଏଲ୍ ହେଇଯାଇଛି, ତ ସେଥିରେ ଆମେ କଟା ହେଇଥିବା ପିଆଜ ସବୁକୁ ପକେଇ ନିଅନ୍ତୁ। ପିଆଜ ଏଠି 2 କାଟି ନେଇଛୁ, ପିଆଜକୁ ମାତ୍ର 2-3 ମିନିଟ୍ ପାଇଁ ଭାଜି ନେବା, ଆକୁ ବେଶୀ ଭାଜିବେନି। ଚିକେନ୍ ଆଗରୁ ସଫ୍ଟ ହେଇଗଲା ପରେ ତାକୁ ରଖିବେ। ତ ଫ୍ରେଣ୍ଡସ୍, ପିଆଜଟି ଆମର ତ 2 ମିନିଟ୍ ହେଇଯାଇଛି, ତ ଏଇଟା ଆମର ହେଇଗଲାଣି, ତ ସେଥିରେ ଆମର କଟା ହୋଇଥିବା କଞ୍ଚା ଲଙ୍କା, ଅଦା, ରସୁଣକୁ ପକେଇ ନେବା। ଆକୁ ବି ଆମେ ଏମିତି ଅଳ୍ପ ଟାଇମ୍ ପାଇଁ ଭାଜି ନେବା, ଯେକୌଣସି ପରିବା ବି ପକାନ୍ତୁ, ଆକୁ ଅଳ୍ପ ହିଁ ଭାଜନ୍ତୁ, ବେଶୀ ହିଁ ଭାଜନ୍ତୁନି, ମାତ୍ର ଖାଲି ସଫ୍ଟ ହେବା ଦରକାର। ଫ୍ରେଣ୍ଡସ୍, ପିଆଜ ଆଉ ଲଙ୍କା, ଅଦା, ରସୁଣ ପରଫେକ୍ଟ ଭାଜି ହେଇଗଲାଣି। ମୁଁ ପରିବା ଗୁଡ଼ିକୁ ଏବେ ପକେଇ ନେବି, ତ ଆପଣ ପରିବା କାଟିବା ପୂର୍ବରୁ ଆକୁ ଭଲ ଭାବେ ଧୋଇ ନିଅନ୍ତୁ, ତାପରେ କାଟିକି ପ୍ଲେଟ୍ରେ ରଖନ୍ତୁ। ତ ଆକୁ ଆମେ ଏବେ ପକେଇ ନେବା, କିନ୍ତୁ ବିଲାତିକୁ ଛାଡ଼ି ଆଉ ସବୁ ପରିବାକୁ ପକେଇ ନେବା। ତ ଫ୍ରେଣ୍ଡସ୍, ମୁଁ ସବୁଯାକ ପରିବାକୁ ପକେଇ ନେଇଛି, ବିଲାତିକୁ ପକେଇନି, କାହିଁକି ନା ବିଲାତିଟା ଜଲ୍ଦି ସିଝିଯିବ ଆଉ ମିଶିବି ଯିବ, ତ ସେଥିପାଇଁ ଆଗେ ଏଇ ପରିବା ଗୁଡ଼ିକୁ ଆଗେ ଭାଜି ନିଅନ୍ତୁ, ଆକୁ ବି ଟିକେ ସଫ୍ଟ ହେବା ପାଇଁ ଦେବା। ଦୁଇ ମିନିଟ୍ ପାଇଁ ଆକୁ ଏମିତି ଲୋ ଫ୍ଲେମ୍ରେ କିମ୍ବା ହାଇ ଫ୍ଲେମ୍ରେ ଆକୁ ଭାଜି ନିଅନ୍ତୁ। ତ ଫ୍ରେଣ୍ଡସ୍, ପରିବା ଗୁଡ଼ିକ ମଧ୍ୟ ସିଝିଗଲାଣି ଆଉ ଭଲ ଭାବରେ ଭାଜି ହେଇଗଲାଣି, ତ ସେଥିରେ ଆମର ରଖାଯାଇଥିବା ଶୁଖିଲା ମସଲା ଗୁଡ଼ିକ ସବୁଯାକକୁ ମୁଁ ଆଡ଼୍ କରି ନେଉଛି, ତାକୁ ଟିକେ ଗୋଳେଇ ନେବା। ତ ଭଲ ଭାବରେ ଗୋଳେଇ ହେଇଗଲାଣି, ତ ମୁଁ ଆକୁ ଆଳୁକୁ ଗ୍ରୀସ୍ କରି ନେଇଛି। ଆପଣ ଚାହିଁଲେ ଆଳୁ ଚକଡ଼ା ଇଏରେ ଚକୁଡ଼ି ପାରିବେ କିମ୍ବା ହାତରେ ଚକୁଡ଼ି ପାରିବେ, ଆଳୁକୁ ଯେତେ ପାଲିସ୍ କରିକି ଚକୁଡ଼ି ନିଅନ୍ତୁ, ଯେତେ ସ୍ୱାଦିଷ୍ଟ ଲାଗିଥାଏ ଭାଜି ଖାଇବା ପାଇଁ। ତ ମୁଁ ଆଳୁକୁ ଚକୁଡ଼ି ନେଇଛି, ତ ଏଥିରେ ମୁଁ ଲୁଣ ପକେଇ ନାହିଁ, ଡାଇରେକ୍ଟ କଢ଼େଇରେ ଲୁଣ ପକେଇଛି। ତ ଆଳୁକୁ ଏଇ ପରିବା ସହିତ ଭଲ ଭାବରେ ମିଶେଇ ନେବା। ଫ୍ରେଣ୍ଡସ୍,
आलू को मध्ये मु भलो भाबरे मिसे नै छी तो एतरे कटा हेतिया टमाटर गुडी को पके नली ता सहित टमाटर केचप भी पके नली आपन चाहेले केवल टमाटर केचप पकाले कि मैं टमाटर पकाले मैं तो दुटा अंक ऐड कर छी काहे ना मते टिके खट्टा बहुत भल लगे थे आ खट्टा मीठा सहित खाए टेस्ट लागि भी थे आपन एंती करी खांते बहुत ही भल लागे ताको हम एबे गोळी नबा तो मु आकु गोळे भी नै छी तो एबे आलू को टिके भलो भाबरे आ परिवा को टिके भलो भाबरे आउ टिके मिसै नबा तो मु सेतने डाली चटु रे आकु टिके चकुड़ी नबा एबे पानी देबेनी चकुड़ी साइला परे थरे पानी देबे भलो भाबरे परिवा गुडी को मिसि जिवो आ खाइला को बहुत टेस्ट लागो तो फ्रेंड्स भलो भाबरे तो मु मिसै दे छी तो एथिर हम एबे पानी देबा पानी मु गोटे कप ही दे देबी ताको टिके भल भाव फुटा देबा तो मुझे भल भाव गोल नहीं दुई रु तीन मिनिट भल भाव फुटापी देबा तागुरु किछि लेमन जूस एथरे ऐड करिबा तो मु फाड़े लेंबू को चुपुड़ी नौ लेंबूर स्वादा ही एथेरे बहुत ही भल बढ़े नहीं था ताको हम एबे दुई रु तीन मिनिट पई फुटे पई दबा तो फ्रेंड्स हमर भाजी तो हे आसिलानी तो हमें कसूरी मेथी टिके तावारे गरम करके एथेरे ऐड करी नबा तो कसूरी मेथी को टिके हल्का सा गरम करी हाथ में मेस कर तरकारी पकईनवा आप चाहिए धनिया पत्र भी ऐड करेंगे मुझे धनिया पत्र भी टी आड करी कसूरी मेथी भी ऐड करेंगे आप चाहिए जोटा भी गोटे भी ऐड करें चलो तो फ्रेंड्स से पूरा गरम हो जाए तो आप प्लेट को काढ़ी नवा तो ये आम कसूरी मेथी को मुझे ऐड करी टे गोल तो आम रेडी जाए परफेक्ट भाजी तो से धनिया पत्र गार्निशिंग कर गैस को ऑफ कर तो भाजी आम रेडी परफेक्ट तो ये आम पाव बनवा पाव पाई सिंपल गोटे तावा बसता पाव ब्रेड मझीर मु दुई फाळ करनी मझीरे मु बटर ऐड कर दीचे तो आपको हम एबे तावारे गोटे गोटे करके जो पटे बटर लगे थे सही पटे ही तावारे थोंतु टिके दाबी दियंतु लो फ्लेम रे टिके ना करू आपको पके दियंतु तो आपको दुई मिनिट पर आपको प्लेट को काढ़ी नबा तो प्लेट रु देखा तो परफेक्ट हो जाए तो आपको हमें प्लेट को हाथ में काढ़ी नबा से हीपरी भाव आउ जो पाव ब्रेड थी आपकी पके दिखे भी तो पाव भाजी आमर परफेक्ट रेडी मुझे प्लेट रे सर्विंग बाउल सर्व कर तो कते स्पंजी लगुच आउ टेस्टी आउ हेल्दी आपण को घरे बनातु खातु निश्चय कहबे बहुत ही टेस्टी बोली ता सहित तो आपण जरूर पियाज जदि पसंद नुहे आप लेंबू आउ टिकेना को कंचा लंका ऐड करनी जदि आपण को पियाज पसंद तबे पियाज सहित लेंबू ऐड करके खातु बहुत ही टेस्टी लगे आ हेल्दी फूड ये आपण आपको जिते बारे चाहिए खाईपर तो फ्रेंड्स जदि मोर ये रेसीपी आपन को भल लगी था तबे फ्रेंड्स आपको जरूर शेयर करूँ लाइक करूँ कमेंट करूँ सब्सक्राइब करना जो सब्सक्राइब कर दिंतु जदि प्रथम देखुं सब्सक्राइब करदे खाली हेनी आप बेल आइकन भी टच कर मोर जो घंटी चिन्हटी अच्छे से टच कर
ମୋର ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଯଦି ଆପଣ ଖାଲି ସବସ୍କ୍ରାଇବ୍ କରିଛନ୍ତି ତେବେ ମୋର ରେସିପି ଆପଣଙ୍କ ପାଖରେ ପହଞ୍ଚି ପାରିବନି। ତେବେ ଫ୍ରେଣ୍ଡସ୍, ଆପଣ ବେଲ୍ ଆଇକନ୍କୁ ଟଚ୍ କରନ୍ତୁ। ଥ୍ୟାଙ୍କ୍ସ ଫର୍ ୱାଚିଂ। ଟାଟା, ବାଏ ବାଏ।